नमस्कार, सुप्रभात। मु ज्योतिर्विद डॉक्टर राज किशोर पाणी आपमान को स्वागत करुचि भाग्य भविष्य लाइफ को। दर्शक बंधु, आपमान को प्रश्न, आपमान को समस्या उपरे आमर कार्यक्रम भाग्य भविष्य। आपमान को प्रश्न रहुचि, समस्या रहुचि, तले स्क्रीन ने फ्लाश होतवा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्म स्थान कहतु। दर्शक बंधु, जमती कि आप जानते प्रत्येक दिन आम कि विषय उपर आलोचना करतमान समय बहुत उपर आलोचना करवाहिक दाम्पत्य सुख आपण को किमती मेरेज पर केते सुख शांति आपर केमती लाइफ पार्टनर आपको मिल पारे स्वभाव तर चरित्र केमी बुझाणा स्थापन करें आपण सहित एवं परिवार सहित मैरिज लाइफ रो केते सुख शांति आपको मिल पार आप लव मैरिज करेंगे कि आरेंज मैरिज कर जातक जुग अच्छे से देखुं चेक कर मांगल्य भाव कहीं मांगल्य भाव में कौन ग्रह मान स्थित रोचे कहीं अधिका शुभ ग्रह जो प्रभाव रोचे तेज़े बहुत रहा मैरिज लाइफ बहुत भले मैरेज पार्टनर मैं आपको मिल पारे कि पाप ग्रह अधिका जब प्रभाव रोचे मंगल शनि राहु केतु मांगल्य भाव में लग्न सेकेंड हाउस फोर्थ हाउस सेवेन्थ हाउस एइथ हाउस ट्वेल्थ हाउस जदि अधिक रु अधिक पापक रोचते जमीक मंगल शनि मंगल राहु मंगल केतु तले अधिक नेगेटिव रोक मैरेज लाइफ पर निजर स्वभाव में कि चेंजेस रजर कथबार्ता किसी ना कि चेंजेस रथबार्ता मध्यम अधिका शत्रु क्रिएट हम समस्या देखाद जड़े कल जुड़ कथा हेलो हेलो आगे कौन तो काय संग सर नमस्कार नमस्कार सर मो कोरापुर को कहली जियो विषय रे दिए जानि गेलु हब कौन तो जंग का जन्म तारीख जेरा 21 6 2000 सर 21 6 2000 हां समय कौन तो सकाळ 9:00 पोइंट जन्म स्थान कौन तो जन्म स्थान कवि सुजनगर कौन जाने चाहती झील विषय सर सर ए वर्ष फाइनल प्लस कोई सरला अच्छा आउ कौन को लाइन जीवो ते कौन गवर्नमेंट जॉब कोडी कौन करियो कौन साइंस पढ़ती की कॉमर्स पढ़तले हां साइंस साइंस पढ़तले सर अच्छा आउ से एमबीए करी बोली कोती सेटा भलो हबो कि ताको आउ को लाइन देखो जी ठीक है सर अच्छा जानि आछले ठीक अच्छे आज्ञा आप जहाँ भी जाना चाहते विशेषकर वर्तमान समय जहाँ भी आप पढ़ापढ़ी हायर स्टडीज करने चाहते सक्सेस मिल पार आप जहाँ भी डिसीजन रोचे वर्तमान समय जेहतु आप लग्न रोचे सिंह लग्न अग्नि तत्व लग्न आपंकर लग्नाधिपति सूर्य आप जेहतु इलेवेन्थ हाउस सूर्य शुक्र मंगल बुधर कंजक्शन रोचे बहुत स्ट्रंग अच्छे आप लग्न एवं बहुत स्ट्रंग अच्छे एजुकेशन कारग्रह बृहस्पति और बुध किंतु प्रत्येक समय जहाँ भी आप पढ़ापढ़ी करेल्थ रात आपको मिल पारना जहाँ भी कंपिटिशन आप फेस कर एक्जामेसन लिखा चाहते से समय किसी ना कि हेल्थ इश्यू आपको रोक एवं आपंक राशि रोचे मकर राशि श्रवणा नक्षत्र मकर राशि जेहतु चंद्र केतुर कंजक्शन होतक चंद्र ग्रहण क्रिएट होधिका द्वंद्व आस मन भितर डिसीजन प्रॉपर्ली नहीं पार ना करेंगे कि करना द्वंद्व आस किंतु जहाँ भी पढ़ापढ़ी करने को चाहते एम बी ए करूँ बहुत भल जग अच्छे आप जातक कहीं सेकेंड इलेवेन्थ हाउस लॉर्ड बुध आप जातक स्ट्रंग अच्छे एम बी ए कारग्रह बुध मार्केटिंग कारग्रह बुध मार्केटिंग फिनान्स एम बी ए करूँ एम बी ए करने जातक बहुत भल जग अच्छे किंतु सर्विस कारग्रह शनि आप जेहतु टेन्थ हाउस बृहस्पति सहित युक्त अच्छी सर्विस पाया किसी ना कि विलम्ब हम अधिका परिश्रम आपको करा पड़ो कि बहुत भल सर्विस मेच्योर सर्विस आपको मिल पार बहुत भल समय आपको एस्टाब्लीशमेंट पाई 2023 जुलाई परे परे बहुत भल समय आ 6 जुलाई 2023 परे परे बहुत भल समय किंतु एजुकेशन उत्तरोत्तर उन्नति आपन करि परिबे 2022 अक्टोबर परे परे 5 अक्टोबर 2022 परे परे बहुत भल समय एजुकेशन उत्तरोत्तर उन्नति आपको मिल पार किंतु किसी ना कि कनसेट्रेसन आग करते डिसन अभाव रोचे से राइट हैंड लिटिल फिंगर गोटे पान्ना पिंधतु
ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ବ୍ଲୁ ମୁନ୍ ପିନ୍ଧନ୍ତୁ। ମାନସିକ ସ୍ଥିରତା ପାଇଁ ଏବଂ ଲାଇଫ୍ରେ ପ୍ରଫୁଲ୍ଲ ଡିସିସନ୍ ପାଇଁ ବହୁତ ପଜିଟିଭ ହେବ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚାକ୍ର ଚଢ଼ାନ୍ତୁ ଆପଣଙ୍କ ନାମ କ୍ଷେତ୍ରରେ ଏବଂ ସର୍ବବାଧା ପ୍ରଶମନ୍ନମ ତ୍ରୈଲୋକ୍ୟ ସାକ୍ଷିଲେଶ୍ୱରୀ ଏବମେବ ତୋୟା କାର୍ଯ୍ୟମ ମସ୍ମତ୍ ବୈରୀ ବିନାଶନମ ଏ ମନ୍ତ୍ରରେ ସତିଷ୍ଠିତ ହେବ। ଆପଣଙ୍କ ନାମ କତ ଚଢ଼ାନ୍ତୁ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ। ରେଡ଼୍ କଲର୍, ୟେଲୋ କଲର୍, ଗ୍ରୀନ୍ କଲର୍, ସିଲଭର୍ କଲର୍ ଏବଂ ପିଙ୍କ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆଲୋଚନା କରୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି। ସେଥିରେ ବିବାହ ପାଇଁ ଆପଣ ଚିନ୍ତା କରୁଛନ୍ତି, ବିବାହ ପାଇଁ ଆପଣଙ୍କ ପିଲାର ବୟସ ହୋଇଗଲା ପରେ ମଧ୍ୟ ଠିକ୍ ଭାବରେ ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରୁନାହିଁ ଏବଂ ଅଧିକା କନଫ୍ୟୁଜନ୍ର ମଧ୍ୟ ଶିକାର ହେଉଛନ୍ତି, ଜାଣିପାରୁନାହାନ୍ତି କେବେ ପିଲାର ମ୍ୟାରେଜ୍ ହେବ ଏବଂ ଯାହା ବି ପ୍ରୋସେସ୍ କରିବାକୁ ଚାହୁଁଛନ୍ତି ପ୍ରୋସେସ୍ ମଧ୍ୟ ଠିକ୍ ଭାବରେ ହୋଇପାରୁନାହିଁ। ସେଥିପାଇଁ ମନ ଭିତରେ ଦ୍ୱନ୍ଦ୍ୱ ଆସୁଛି, ମ୍ୟାରେଜ୍ କେବେ ହେବ, ମ୍ୟାରେଜ୍ ପାଇଁ ଜାତକରେ କିଛି ନେଗେଟିଭ୍ ଯୋଗ ଅଛି କି। ସେଥିପାଇଁ ଦେଖୁଛନ୍ତି ଆପଣ ଜାତକୁ ଚେକ୍ କରୁଛନ୍ତି, କାହିଁକିନା ଆପଣ ଯେତେବେଳେ ବି ପ୍ରପୋଜାଲ୍ ଆସୁଛି ମ୍ୟାଚିଂ କରୁଛନ୍ତି ଇନିସିଆଲି। ଅଷ୍ଟ ମେଳାପକୁ ଦେଖୁଛନ୍ତି, ବର୍ଣ୍ଣ ବସ୍ୟ ତାରା ଜନି ଗ୍ରହ ମୈତ୍ରୀ ଗଣ ଭୋଗଟ ନାଳୀ ଅଷ୍ଟ ମେଳାପକରେ 36-36 ପଏଣ୍ଟ ଯଦି ଆସିଯାଉଛି ଆପଣ କନଫର୍ମ ହୋଇଯାଉଛନ୍ତି, କିମ୍ବା 20 ପଏଣ୍ଟରୁ ଅଧିକା ଯଦି ପଏଣ୍ଟ ଆସୁଛି ଆପଣ କନଫର୍ମ ହୋଇଯାଉଛନ୍ତି। ଯଦି ମ୍ୟାରେଜ୍ କରୁଛନ୍ତି ଆପଣଙ୍କ ପିଲା ସହିତ, ଆପଣଙ୍କ ପିଲାର ଏ ପିଲା ସହିତ ଯାହା ସହିତ ମ୍ୟାଚିଂ କରୁଛନ୍ତି, ତାହେଲେ ବହୁତ ଭଲ ମ୍ୟାରେଜ୍ କମ୍ପାଟେବିଲିଟି ବନିପାରିବ, ବହୁତ ଭଲ ମ୍ୟାରେଜ୍ ଲାଇଫ୍ କଟିପାରିବ। କିନ୍ତୁ ବହୁତ ସମୟରେ ଦେଖାଯାଉଛି ବିପରୀତ ଘଟୁଛି, ଆପଣ ଯାହା ବି ଚିନ୍ତା କରିଛନ୍ତି, ଆପଣଙ୍କ ଚିନ୍ତା ଯାହା ବି ଆପଣ କରିଥିଲେ ଆପଣଙ୍କର ପିଲାର ମ୍ୟାରେଜ୍ ଲାଇଫ୍କୁ ନେଇକି ମ୍ୟାରେଜ୍ ଲାଇଫ୍ରେ ସମସ୍ୟା ସୃଷ୍ଟି ହେଉଛି। ସେଥିପାଇଁ ଦେଖୁଛନ୍ତି ଆପଣଙ୍କ ଲଗ୍ନ କେମିତି ରହୁଛି, କାହିଁକିନା ଲଗ୍ନ ଆପଣଙ୍କର ସ୍ୱଭାବ ଏବଂ ଯାହା ସହିତ ମ୍ୟାରେଜ୍ କରିବେ ତାଙ୍କ ଲଗ୍ନକୁ ଦେଖନ୍ତୁ, ତାଙ୍କ ସ୍ୱଭାବ ସ୍ୱଭାବ ସହିତ ସ୍ୱଭାବର କେତେ ମ୍ୟାଚିଂ ଆସୁଛି ଦେଖିବା ନିହାତି ଦରକାର। ଲଗ୍ନ ସହିତ ଲଗ୍ନ ଯଦି ମ୍ୟାଚିଂ ହେଉଛି ତାହେଲେ ଆପଣ ଷ୍ଟେପ୍ ନେଇପାରିବେ, ଆପଣଙ୍କର ଫାର୍ଷ୍ଟ ଷ୍ଟେପ୍ ଆପଣଙ୍କର ମ୍ୟାରେଜ୍ ପାଇଁ। ଆଉ ଜଣେ କଲର୍ ଜଣଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ। ଦିନ କି ରାତି? ସନ୍ଧ୍ୟା କି ସକାଳ? ସାତଟା ପନ୍ଦର। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ଠିକ୍ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ହେଉଛି, ବିଶେଷ କରି ଅଧିକା ଷ୍ଟ୍ରଗଲ୍ ହେଉଛି ପ୍ରତ୍ୟେକ ଜିନିଷକୁ ନେଇକି ଲାଇଫ୍ରେ, ଯେହେତୁ ଲଗ୍ନ ଆପଣଙ୍କର ହେଉଛି ସିଂହ ଲଗ୍ନ, ଯାହା ବି ଲାଇଫ୍ରେ ଆଚିଭମେଣ୍ଟ ପାଇବେ, ଯାହା ବି ଲାଇଫ୍ରେ ଆପଣଙ୍କର ଡେଡିକେସନ୍ ହେଉଛି, ପରିଶ୍ରମ କରୁଛନ୍ତି, ଯେହେତୁ ଲଗ୍ନ ସିଂହ ଲଗ୍ନ ରହୁଛି ଲଗ୍ନାଧିପତି ସୂର୍ଯ୍ୟ, ସିକ୍ସ ହାଉସ୍ରେ ସଂଘର୍ଷ ସ୍ଥାନରେ ସୂର୍ଯ୍ୟ ଶନି କେତୁର କଞ୍ଜକ୍ସନ୍ ହେଉଛି ଲଗ୍ନ, ଆପଣ ନିଜେ ଯାହା ବି ପରିଶ୍ରମ କରୁଛନ୍ତି ଯାହା ବି ଆଚିଭମେଣ୍ଟ ମିଳିବ, ଯେହେତୁ ଲଗ୍ନାଧିପତି ସଂଘର୍ଷ ସ୍ଥାନରେ ଶନି ଏବଂ କେତୁ ସହିତ ଯୁକ୍ତ ଅଛି, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ପ୍ରତ୍ୟେକ ସମୟରେ ବିଳମ୍ବର ଶିକାର ମଧ୍ୟ ହେଉଛନ୍ତି, ପ୍ରତ୍ୟେକ ସମୟରେ ସମ୍ପର୍କ ମଧ୍ୟ ଆପଣଙ୍କ ଖରାପ ହେଉଛି, ପ୍ରତ୍ୟେକ ସମୟରେ ଗୁପ୍ତ ଶତ୍ରୁ ମଧ୍ୟ ଆପଣଙ୍କର ବୃଦ୍ଧି ପାଉଛନ୍ତି, ମେଣ୍ଟାଲ ଷ୍ଟ୍ରେସ୍ ମଧ୍ୟ ଆପଣଙ୍କୁ ରହୁଛି, ଚିନ୍ତା ଅଧିକା ରହୁଛି ଆପଣଙ୍କର, କାହିଁକିନା ଅଧିକା ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି, ଅଧିକା ସଫ୍ଟ ନେଚର୍ ହେଉଛି ଆପଣଙ୍କର, ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ନ୍ୟାୟ କରିବା ପାଇଁ ଆପଣ ଚିନ୍ତା କରୁଛନ୍ତି, ଚେଷ୍ଟା ମଧ୍ୟ କରୁଛନ୍ତି। ଆପଣଙ୍କ ରାଶି ମଧ୍ୟ ରହୁଛି କୁମ୍ଭ ରାଶି, ପରୋପକାର ନେଚର୍ ମଧ୍ୟ ରହୁଛି ଆପଣଙ୍କର, ଅନ୍ୟକୁ ସାହାଯ୍ୟ କରିବା ସମ୍ମାନ କରିବା ଆପଣଙ୍କ ଭିତରେ ରହୁଛି, ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ନ୍ୟାୟ ମଧ୍ୟ କରୁଛନ୍ତି, କିନ୍ତୁ ପ୍ରତ୍ୟେକ ସମୟରେ ସମସ୍ୟା ଭିତରକୁ ଆପଣ ନିଜେ ହିଁ ଟାଣିକି ଆସୁଛନ୍ତି ଏବଂ ସମସ୍ୟା ଫେସ୍ କରୁଛନ୍ତି, ପ୍ରତ୍ୟେକ ସମୟରେ ରହୁଛି ଆପଣଙ୍କୁ, ଯେହେତୁ ଶୁକ୍ର ଦଶାରେ ଚନ୍ଦ୍ର ଅନ୍ତର୍ଦ୍ଦଶ ଚାଲିଛି ଆପଣଙ୍କୁ ଅଧିକା ନେଗେଟିଭ୍ ରହୁଛି ବର୍ତ୍ତମାନ ସମୟରେ, କାହିଁକିନା 12th ହାଉସ୍ର ଲର୍ଡ ଚନ୍ଦ୍ର ଆପଣଙ୍କ ହରୋସ୍କୋପ୍ରେ, ଯେହେତୁ 8th ହାଉସ୍ର ପୋଜିସନ୍ ହେଉଛି, ସେଥିପାଇଁ ଅଧିକା ନେଗେଟିଭ୍ ରହୁଛି ବର୍ତ୍ତମାନ ସମୟରେ, ମାନସିକ ସ୍ଥିରତା ମେଣ୍ଟାଲି ଷ୍ଟ୍ରେସ୍ ବଢ଼ି ପଡ଼ି ଯାଉଛି, କିନ୍ତୁ ଆଗକୁ କିଛି ନା କିଛି ସୁଧାର ହୋଇପାରିବ ଆପଣଙ୍କର। 26 ଅକ୍ଟୋବର 2022 ପରେ ପରେ କିଛି ନା କିଛି ଚେଞ୍ଜେସ୍ କରୁଛି ଆପଣଙ୍କୁ, କିନ୍ତୁ ଗୋଟେ ପ୍ରତିକାର କରନ୍ତୁ ଲାଇଫ୍ରେ, କାହିଁକିନା ଲଗ୍ନାଧିପତି ଯେହେତୁ 6th ହାଉସ୍ରେ
केतु सहित शनि सहित क्लोज कंजक्शन करुछि प्रत्येक रविवार दिन एवं संक्रांति दिन कम बाधि परे प्रातः कालर मध्याह्न पर्यंत गोटे अखंड दीप जाळंतु एवं प्रत्येक दिन प्रत्येक रविवार दिन एवं संक्रांति दिन आदित्य हृदय स्तोत्र पाठ करंतु सूर्य को अर्घ्य दिंतु एवं सूर्य गायत्री मंत्र मध्य आपण जप करंतु ओम दिवाकराय विद्महे प्रभाकराय धीमहि तन्नो सूर्य प्रचोदयात् ए मंत्र को सकाळ संध्या सती स्तर जप करंतु एवं प्रत्येक शनिवार दिन शिवलिंग रे कंचा कीर चढ़ात आपंक नाम कीर्तन सर्व बाधा विनिर्मुक्त धन धान्य सुतान्वित मनुष्य मत प्रसाद भविष्य न संशय ए मंत्र सतीश चित आपंक नाम कीर्तन चढ़ात जहाँ भी स्ट्रगल हो आपको बहुत भल हो पार बहुत भल सक्से मिल पार एवं शनि बीज मंत्र प्रत्येक दिन आप जप करंतु ओं खांग खिंग खौस शनेश्वर नाम को प्रत्येक दिन सका संध्या शहे आठ जप करंतु एवं राइट हैंड लिटिल फिंगर गोटे पान्ना पिंधतु एवं राइट हैंड इंडेक्स फिंगर गोटे येलो टोपास पिंधतु आपको फ्यूचर पर आप हेल्थ पर बहुत पॉजिटिव है। दर्शक बंधु आलोचना करछंती देखुछंती जातक रे कौन जोग अछि विवाह पई कहीं विवाह पई प्रत्येक समय प्रतिबंधक रहउछि आपको जातक रे नेगेटिव जोग अशुभ प्रभाव कौन हो आपको जातक रे कहीं विवाह रे जहाँ भी विलंब होउछि से जातक रे अशुभ ग्रह प्रभाव जोग होउछि सेतपई देखुछंती आपको जातक रे कौन जोग अछि कहीं विवाह पई देखा जाए मांगल्य भाव को लग्न सेकेंड हाउस फोर्थ हाउस सेवेन्थ हाउस एइथ हाउस ट्वेल्थ हाउस कौन ग्रह मान स्थित रोचे से जहाँ भी आपह प्रोसेस करनीसीयली आप मैचिंग करचिंग पर देखते हाउस सहित हाउस मैचिंग के स्ट्रंग रोचे कहीं लग्न आपे आप स्वभाव आप चरित्र केमती व्यक्ति विशेष रोचे प्रत्येक व्यक्ति सहित केते संपर्क आप रखुंट केमती संपर्क रखा चेषा कर आपती संपर्क रोचे के संस्कारित पर आपंकर संपर्क आप गुजरती देखापी आप लग्न को देखा जाए आप लग्न जदि शुभग्रह प्रभाव हो तुला लग्न रोचे सिंह लग्न रोचे धनु लग्न रोचे मीन लग्न कुंभ लग्न तेल अधिका एथिकल टेंडेंसी रही प्रत्येक व्यक्ति सहित न्याय करने आप चेष्टा करेंगे अधिका स्ट्रेट फॉरवर्ड नेस रपर अधिका स्पष्टवादी रही आपत देखो आप लग्न जहाँ भी रोचे से हिसाब से देखु जहाँ सहित मेरेज प्रपोजाल आज मैचिंग कर मैचिंग में बहुत भल पॉइंट आ सहित किंतु तांकर लग्न देखु जदि तांकर लग्न रोचे सिंह लग्न किंबा कुंभ लग्न तुला लग्न धनु लग्न किंबा मीन लग्न जदि रोचे लग्न उपर शुभग्रह अधिका प्रभाव हो बृहस्पति शुक्र बुध किंबा चंद्र जदि आपको लग्न स्ट्रंग अच्छी तांकर लग्न जदि स्ट्रंग अच्छी बृहस्पति धनु राशि किंबा कन्या राशि किंबा कर्कट राशि मीन राशि स्वगृह अवस्था रोचे मित्र ग्रह राशि रोचे बहुत भर रहा आप आटीच्यूड बहुत भर रहा आप प्रत्येक व्यक्ति सहित जस्टिस करवा बहुत भर क्यारेक्टर आप लाइफ पार्टनर जहाँ आप मेरेज करेंगे तक लग्न जब बृहस्पति प्रभाव रोचे तो आप कनफर्म हूँ लाइफ जब आप मेरेज कर बहुत भर बुझा रहुत भर कंफर्टेबिलिटी रत्येक समय आपन को सपोर्ट करेंगे आप लाइफ पार्टनर आउ जड़े कल जोड़ सहित कथा हेलो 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 नमस्कार नमस्कार कौन तो क्या विषय जान गए सर दिए भाई के विषय जाने को जर कौन तो भाई का जन्म तारीख हो 3/8/1983 3 अगस्त 1983 हाँ सकल आठ था ठीक आठ था सकल आठ था जन्मस्थान कौन तो जन्मस्थान भाई का बलरामपुर आउ थरे कोंतु 3/8/1983 जन्म स्थान आउ थरे कोंतु जयरामपुर जयरामपुर जिल्ला कोंतु जिल्ला पुरी हेलो कोन जणो चाहौ चंती आपण भाई कर मैरिज आ लाइफ रे कोन फॉर्मा दे बोलु छी लाइफ ये विषय अच्छा अच्छा कोन पढा पढी कर चंती ग्रेजुएशन कंप्लीट कर के प्रिपेयर हो चंती अच्छा ठीक अच्छे आज्ञा आप जहाँ भी जाना चाहते विशेषकर आप मेरेज को लेकिन चिंता करब को लेकिन प्रोफेशनल कैरियर आपन को केबे जॉब मिल बहुत भल सर्विस अपॉर्चुनिटी केमती मिल जेतु आप लग्न रोचे सिंह लग्न अग्नितत्व लग्न आप अधिका स्पष्टवादी रोचान आपण लग्नाधिपति सूर्य आप जेहतु ट्वेल्थ हाउस पोषण रखुच्छी
ଏବଂ ଆପଣଙ୍କ ରାଶି ରହୁଛି ମେଷ ରାଶି। କୃତିକା ନକ୍ଷତ୍ର ମେଷ ରାଶି 3/1। ଯେହେତୁ ମେଷ ରାଶିର ଲର୍ଡ ମଙ୍ଗଳ ଆପଣଙ୍କ ସ୍କୋପରେ 11th ହାଉସରେ ରାହୁ ସହିତ ଯୁକ୍ତ ଅଛି, ଅଙ୍କାରକ ଯୋଗ କ୍ରିଏଟ୍ ହେଉଛି। ଯେହେତୁ 4th ହାଉସର ଲର୍ଡ 11th ହାଉସରେ ରାହୁ ସହିତ ଯୁକ୍ତ ଅଛି, ପ୍ରତ୍ୟେକ ସମୟରେ କିଛି ନା କିଛି ଚିଡ଼ଚିଡ଼ା ଗୁଣ ଆପଣଙ୍କ ଭିତରେ ରହୁଛି, କିଛି ନା କିଛି କ୍ରୋଧ ରହୁଛି, ଏଗ୍ରେସନ୍ ରହୁଛି ଆପଣଙ୍କ ଭିତରେ, ମେଣ୍ଟାଲ ଷ୍ଟ୍ରେସ୍ ମଧ୍ୟ ରହୁଛି, କନ୍ସେଣ୍ଟ୍ରେସନ୍ ଅଭାବ ରହୁଛି, କଥା କଥା ରାଗି ଯାଉଛନ୍ତି ଆପଣ। ଏବଂ ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ରାହୁ ଦଶାରେ ମଙ୍ଗଳ ଅନ୍ତର୍ଦ୍ଦଶ, ଅଧିକ ମାନସିକ ଅସ୍ଥିରତା ରହୁଛି। ରାହୁ ମଙ୍ଗଳର କଞ୍ଜକ୍ସନ୍ ହେଉଛି ଆପଣଙ୍କ ଜାତକରେ, ଅଙ୍ଗାର ଯୋଗ କ୍ରିଏଟ୍ ହେଉଛି। କିନ୍ତୁ ଆଗକୁ ବହୁତ ଭଲ ସମୟ ଆସୁଛି, ବୃହସ୍ପତି ଦଶା ଚାଲିବାର ଅଛି, ଯେହେତୁ ବୃହସ୍ପତି 5th ହାଉସ୍ ଲର୍ଡ 4th ହାଉସ୍ରେ ପୋଜିସନ୍ ରଖୁଛି ଏବଂ 10th ହାଉସ୍ ଉପରେ ପୂର୍ଣ୍ଣ ଦୃଷ୍ଟି ରହୁଛି। ବୃହସ୍ପତିର ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ, ବହୁତ ଭଲ ସର୍ଭିସ୍ ପାଇପାରିବେ ଆପଣ। 10 April 2023 ପରେ ପରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ। କିନ୍ତୁ ମ୍ୟାରେଜ୍ ପାଇଁ ଅହେତୁକ ବିଳମ୍ବ ହେବ, କାହିଁକିନା ମ୍ୟାରେଜ୍ର ହାଉସ୍ 7th ହାଉସ୍, 7th ହାଉସ୍ର ଲର୍ଡ ଶନି ଆପଣଙ୍କ ସ୍କୋପରେ ଯେହେତୁ 11th ହାଉସ୍ରେ ଉଚ୍ଚ ଅଛି, ମ୍ୟାରେଜ୍ ପାଇଁ କିଛି ନା କିଛି ବିଳମ୍ବ ରହୁଛି। କିନ୍ତୁ ମ୍ୟାରେଜ୍ର ସମୟ ରହୁଛି ମଧ୍ୟ ଆପଣଙ୍କର 2023 May ପରେ ପରେ 15 May 2023 ପରେ ପରେ, ଘରଠୁ ଦକ୍ଷିଣ ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ। ଯେହେତୁ ସ୍ତ୍ରୀ କାରକର ଶୁକ୍ର ଆପଣଙ୍କ ଜାତକରେ ବହୁତ ଷ୍ଟ୍ରଙ୍ଗ ଅଛି, ଆପଣଙ୍କୁ ବହୁତ ଭଲ ଲାଇଫ୍ ପାର୍ଟନର ମିଳିପାରିବେ। କିନ୍ତୁ ତାଙ୍କ ଭିତରେ ଅଧିକା ଉର୍ଜା ଅଧିକା ଏଗ୍ରେସନ୍ ମଧ୍ୟ ରହିବ। କିନ୍ତୁ ମ୍ୟାରେଜ୍ ପାଇଁ ବର୍ତ୍ତମାନ ସମୟରେ ରୁଦ୍ରାଭିଷେକ କରନ୍ତୁ। ରୁଦ୍ରାଭିଷେକରେ ବିଶେଷ କରି ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗରସ୍ୟ କୁଲୋତ୍ପପାମ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ। ଅଷ୍ଟଥାଇରେ ବହୁତ ଭଲ ଫ୍ୟୁଚର ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କର ବୈବାହିକ ଜୀବନକୁ ନେଇକି, ଦାମ୍ପତ୍ୟ ସୁଖକୁ ନେଇକି, କାହିଁକିନା ବହୁତ ସମୟରେ ଆପଣମାନଙ୍କର ପ୍ରଶ୍ନ ଆସୁଛି ମ୍ୟାରେଜ୍କୁ ନେଇକି, ମ୍ୟାରେଜ୍ କି ମ୍ୟାରେଜ୍ ପାର୍ଟନର୍କୁ ନେଇକି ଜାଣିବାକୁ ଚାହୁଁଛନ୍ତି। ଯାହା ବି ଆପଣଙ୍କ ପିଲାର ସ୍ୱଭାବ ରହୁଛି, ସେହି ହିସାବରେ ଆପଣଙ୍କ ପିଲାକୁ ଯଦି ବହୁତ ଭଲ ଲାଇଫ୍ ପାର୍ଟନର୍ ମିଳିଯାଉଛନ୍ତି, ତାହେଲେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ବନିପାରିବ ଆପଣଙ୍କର ପିଲାର ମ୍ୟାରେଜ୍ ଲାଇଫ୍ରେ, ଏବଂ ଆପଣଙ୍କର ପରିବାରରେ ମଧ୍ୟ ବହୁତ ଭଲ ସୁସମ୍ପର୍କ ସ୍ଥାପନ ହୋଇପାରିବ। ସେଥିପାଇଁ ଦେଖୁଛନ୍ତି ଆପଣଙ୍କର ସ୍ୱଭାବ କ'ଣ ହେଉଛି, ପିଲାର ପିଲାର ସ୍ୱଭାବ ଚରିତ୍ର କେମିତି ଅଛି, ସେହି ହିସାବରେ ଯାହା ସହିତ ଆପଣ ମ୍ୟାଚିଂ କରିଛନ୍ତି ତାଙ୍କର ସ୍ୱଭାବ ତାଙ୍କର ଚରିତ୍ର କେମିତି ରହୁଛି, କେମିତି ବ୍ୟକ୍ତି ବିଶେଷ ରହୁଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ କେମିତି ଉତ୍ତମ ବୁଝାମଣା ରଖିପାରିବେ, ସେ କେତେ ଅଣ୍ଡରଷ୍ଟାଣ୍ଡିଂ କ୍ୱାଲିଟି ରହୁଛି ତାଙ୍କ ଭିତରେ, ଦେଖିବା ପାଇଁ ଲଗ୍ନକୁ ଦେଖାଯାଏ। ଲଗ୍ନ ଉପରେ ଯଦି ଶୁଭଗ୍ରହଙ୍କ ପ୍ରଭାବ ହେଉଛି, ତାହେଲେ ପ୍ରତ୍ୟେକ ବିଷମ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିବା ପାଇଁ ତାଙ୍କ ଭିତରେ କେପାସିଟି ରହିବ। ସେଥିପାଇଁ ଦେଖନ୍ତୁ ଲଗ୍ନରେ ଯଦି ଶୁଭଗ୍ରହଙ୍କ ଅଧିକା ପ୍ରଭାବ ରହୁଛି, ବିଶେଷ କରି ଶୁଭଗ୍ରହ ବୃହସ୍ପତି ଆଶୀର୍ବାଦର ଗ୍ରହ ବୃହସ୍ପତି ଆପଣଙ୍କ ଲଗ୍ନର ପୋଷଣ ରଖୁଛି, ବିଶେଷ କରି ଧନୁ ରାଶିରେ, ମୀନ ରାଶିରେ, ତୁଳା ରାଶିରେ ଏବଂ କୁମ୍ଭ ରାଶିରେ, ଏବଂ ତାଙ୍କ ଜାତକରେ ମଧ୍ୟ ଲଗ୍ନରେ ଯଦି ବୃହସ୍ପତିର ପୋଷଣ ରହୁଛି ଏ ରାଶିମାନଙ୍କରେ, ତାହେଲେ ବହୁତ ଭଲ ଜଷ୍ଟିସ୍ ରହିବ ଆପଣଙ୍କ ଭିତରେ, ତାଙ୍କର ମଧ୍ୟ ବହୁତ ଭଲ ଜଷ୍ଟିସ୍ ରହିବ। ପ୍ରତ୍ୟେକ ସିଚୁଏସନ୍କୁ ଫେସ୍ କରିବେ, ପ୍ରତ୍ୟେକ ପରିସ୍ଥିତିକୁ ନେଇକି ନିଜର ଡିସିସନ୍ ନେବେ, ଏବଂ ବହୁତ ଭଲ ଲାଇଫ୍ର ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଉଭୟଙ୍କ ମଧ୍ୟରେ ବନିପାରିବ। ଯେମିତିକି ଆଲୋଚନା କରୁଛନ୍ତି ବିବାହକୁ ନେଇକି, ବୈବାହିକ ଜୀବନକୁ ନେଇକି, କାହିଁକିନା ବୈବାହିକ ଜୀବନ ଯେତେବେଳେ ଦେଖାଯାଏ, ମ୍ୟାରେଜ୍ ପାଇଁ ଯେତେବେଳେ ଆପଣ ଜାତକୁ ଦେଖନ୍ତୁ, ସେଥିପାଇଁ ଲଗ୍ନକୁ ଦେଖାଯାଏ, କାହିଁକିନା ମାଙ୍ଗଲ୍ୟ ଭାବ ମୁଖ୍ୟ ଭାବ ହେଉଛି ଲଗ୍ନ। ସେକେଣ୍ଡ ହାଉସ୍ ଆପଣଙ୍କର ପରିବାର ସ୍ଥାନ, କେମିତି କଥାବାର୍ତ୍ତା ଆପଣ କରୁଛନ୍ତି, ସେଭିଂସ କ୍ୱାଲିଟି କେତେ ରହୁଛି ଆପଣଙ୍କ ଭିତରେ। 4th ହାଉସ୍ ଆପଣଙ୍କ ମାନସିକ ସ୍ଥିତି, ମେଣ୍ଟାଲି କେତେ ଖୁସି ଅଛନ୍ତି ମ୍ୟାରେଜ୍ ପୂର୍ବରୁ, ଏବଂ ମ୍ୟାରେଜ୍ ପରେ କେତେ ଖୁସି ରହିବେ, ଡୋମେଷ୍ଟିକ୍ ହ୍ୟାପିନେସ୍ କେମିତି ମିଳିପାରିବ, ମ୍ୟାରେଜ୍ ପରେ କେତେ ସୁଖ ଶାନ୍ତି ଆପଣଙ୍କୁ ଅଛି, ଦେଖିବା ପାଇଁ 4th ହାଉସ୍କୁ ଦେଖାଯାଏ। 7th ହାଉସ୍ ଆପଣଙ୍କ ଲାଇଫ୍ ପାର୍ଟନର୍ ଟ୍ରେଟ୍, ଲାଇଫ୍ ପାର୍ଟନର୍ ସ୍ୱଭାବ, ଲାଇଫ୍ ପାର୍ଟନର୍ ବଡି ଲାଙ୍ଗୁଏଜ୍, କେମିତି ବ୍ୟକ୍ତି ବିଶେଷ ରହିବେ ସେ, ସେଥିପାଇଁ ଦେଖନ୍ତୁ 7th ହାଉସ୍ରେ ଯଦି ଶୁଭଗ୍ରହଙ୍କ ପ୍ରଭାବ ରହୁଛି, ଯଦି ବୃହସ୍ପତି ଉଚ୍ଚ ଅଛି କିମ୍ବା ଧନୁ କିମ୍ବା ମୀନ ରାଶିରେ, 7th ହାଉସ୍ରେ ପୋଷଣ ରଖୁଛି, ତାହେଲେ ବହୁତ ଭଲ ଲାଇଫ୍ ପାର୍ଟନର୍ ଆପଣଙ୍କୁ ରହିବ, ବହୁତ ଭଲ ଲାଇଫ୍ ପାର୍ଟନର୍ ଆପଣଙ୍କୁ ମିଳିପାରିବେ, ଆପଣଙ୍କ ସହିତ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ। ଆଉ ଜଣେ କଲେ ଦେଉଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ ସାର୍? ମୁଁ ନିଜ ବିଷୟରେ ଟିକେ ଜାଣିବି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 25 February 1988 ସମୟ କୁହନ୍ତୁ। ରାତି 9:30 ଜନ୍ମସ୍ଥାନ କୁହନ୍ତୁ। ଭୁବନେଶ୍ୱର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ?
ଆଚ୍ଛା ମ୍ୟାରେଜ୍ ଲାଇଫ୍ କେମିତି ରହିବ ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି। ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ମ୍ୟାରେଜ୍କୁ ନେଇକି ମ୍ୟାରେଜ୍ ଲାଇଫ୍କୁ ନେଇକି ଚିନ୍ତା କରୁଛନ୍ତି, ଯେହେତୁ ଆପଣଙ୍କ ଲଗ୍ନ ହେଉଛି ତୁଳା ଲଗ୍ନ, ଜଷ୍ଟିସ୍ର ଲଗ୍ନ, ନ୍ୟାୟ ନୀତି ଆଦର୍ଶ ଲଗ୍ନ, ବହୁତ ପିଲା ଇଣ୍ଡିଭିଜୁଆଲ୍ ରହୁଛନ୍ତି, ବହୁତ ପିଲା ବ୍ୟକ୍ତି ବିଶେଷ ଆପଣ, ଏବଂ ଲଗ୍ନାଧିପତି ଶୁକ୍ର ଆପଣଙ୍କ ଗ୍ରହସ୍କୋପରେ ଯେହେତୁ ସିକ୍ସ ହାଉସ୍ରେ ଉଚ୍ଚ ଅଛି, ପ୍ରତ୍ୟେକ ବିଷମ ପରିସ୍ଥିତିକୁ ଆପଣ ଜଜ୍ କରୁଛନ୍ତି, ପ୍ରତ୍ୟେକ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରୁଛନ୍ତି ଆପଣ, ଏବଂ ଅଧିକା ଷ୍ଟ୍ରଗଲ୍ ମଧ୍ୟ ହେଉଛି ଜବ୍କୁ ନେଇକି, ମ୍ୟାରେଜ୍କୁ ନେଇକି। ଯେହେତୁ ଆପଣଙ୍କର ପ୍ରଶ୍ନ ହେଉଛି ସେଭେନ୍ଥ ହାଉସ୍କୁ ଦେଖିବା, ସେଭେନ୍ଥ ହାଉସ୍ର ଲର୍ଡ଼ ମଙ୍ଗଳ, ଯେହେତୁ ଥାର୍ଡ଼ ହାଉସ୍ରେ ମଙ୍ଗଳ ଶନିର କଞ୍ଜକ୍ସନ୍ ହେଉଛି, ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ମତାନ୍ତର ମନାନ୍ତର ହେବ, ଏବଂ ବର୍ତ୍ତମାନ ସମୟରେ ଅହେତୁକ ବିଳମ୍ବ ହେଉଛି, ମ୍ୟାରେଜ୍ ପାଇଁ ଠିକ୍ ଭାବରେ ପ୍ରୋସେସ୍ ହୋଇପାରୁନାହିଁ ଆପଣଙ୍କର। କିନ୍ତୁ ମ୍ୟାରେଜ୍ ହାଉସ୍ରେ ଯେହେତୁ ବୃହସ୍ପତି ଆଶୀର୍ବାଦର ଗ୍ରହ ପୋଜିସନ୍ ରଖୁଛି, ବହୁତ ପିଲା ଲାଇଫ୍ ପାର୍ଟନର୍ ଆପଣଙ୍କୁ ମିଳିପାରିବେ, ବହୁତ ପିଲା ବ୍ୟକ୍ତି ବିଶେଷ ରହିବେ ସେ। କିନ୍ତୁ ମ୍ୟାରେଜ୍ର ସମୟ ମଧ୍ୟ ରହୁଛି ଆପଣଙ୍କୁ 2022 ଅକ୍ଟୋବର ପରେ ପରେ, 29 ଅକ୍ଟୋବର 2022 ପରେ ପରେ ଆପଣଙ୍କର ମ୍ୟାରେଜ୍ ହୋଇପାରିବ। କିନ୍ତୁ ମ୍ୟାରେଜ୍ ପାଇଁ ପ୍ରତିବନ୍ଧକ ରହୁଛି ମଙ୍ଗଳ ଶନିର ଯୋଗ, କାହିଁକି ନା ଚନ୍ଦ୍ର କୁଣ୍ଡଳୀରେ ଅଷ୍ଟମ ସ୍ଥାନରେ ମଙ୍ଗଳ ଦୋଷ କ୍ରିଏଟ୍ ହେଉଛି। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟିଏ ଚଣ୍ଡୀ ପୂଜା ଆପଣ କରନ୍ତୁ, ଚଣ୍ଡୀ ପୂଜାରେ ବିଶେଷ କରି ମଙ୍ଗଳଙ୍କର ବିଶେଷ ଉପଚାର ପୂଜା, ଶନିଙ୍କ ବିଶେଷ ଉପଚାର ପୂଜା କରନ୍ତୁ, ଏବଂ ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗର ସେ କୁଲୋଦ୍ଭବାମ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ସପ୍ତସିଦ୍ଧି ଚଣ୍ଡୀରେ ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ମିଳିପାରିବେ ଆପଣଙ୍କୁ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଯେମିତିକି ବିଶେଷ କରି ଦେଖୁଛନ୍ତି ମ୍ୟାରେଜ୍କୁ ନେଇକି କ'ଣ ଜାତକରେ ଯୋଗ ଅଛି ଦେଖୁଛନ୍ତି, ଚେକ୍ କରୁଛନ୍ତି ଲଗ୍ନ, ସେକେଣ୍ଡ ହାଉସ୍, ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, ଏଇଟ୍ ହାଉସ୍, ଟୁଏଲ୍ଥ ହାଉସ୍କୁ ନେଇକି। ଏ ହାଉସ୍ମାନଙ୍କରେ ଯଦି ପାପ ଗ୍ରହଙ୍କର ଅଧିକା ପ୍ରଭାବ ରହୁଛି, ତାହେଲେ ପାପ ପ୍ରଭାବ ରହିବ ଆପଣଙ୍କର ମାଙ୍ଗଲ୍ୟ ଭାବରେ, ମ୍ୟାରେଜ୍ ପାଇଁ ପ୍ରତିବନ୍ଧକ ହେବ। ବହୁ ସମୟରେ ମନ ଭିତରେ ମଧ୍ୟ ପ୍ରଶ୍ନ ଅଛି, ଯାହା ବି ଆପଣଙ୍କ ମ୍ୟାରେଜ୍ ପାଇଁ ପିଲାର ବିଳମ୍ବ ହେଉଛି, ଆପଣ ଭାବି ନେଉଛନ୍ତି ଆପଣଙ୍କ ପିଲା ଜାତକରେ ମଙ୍ଗଳ ଦୋଷ ଅଛି କି ନାହିଁ, ଏବଂ ମଙ୍ଗଳ ଯଦି ଆପଣଙ୍କ ଜାତକରେ ଲଗ୍ନରେ ରହୁଛି, ଆପଣଙ୍କ ପିଲାର ଜାତକରେ ସେକେଣ୍ଡ ହାଉସ୍ରେ, ଫୋର୍ଥ ହାଉସ୍ରେ, ସେଭେନ୍ଥ ହାଉସ୍ରେ, ଏଇଟ୍ ହାଉସ୍ରେ, ଟୁଏଲ୍ଥ ହାଉସ୍ରେ, ତାହେଲେ ଆପଣ ଭାବି ନେଉଛନ୍ତି ଆପଣଙ୍କ ପିଲାର ହରୋସ୍କୋପ୍ରେ ମଙ୍ଗଳ ଦୋଷ କ୍ରିଏଟ୍ ହେଉଛି, ଏବଂ ମ୍ୟାରେଜ୍ର ଅଧିକା ନେଗେଟିଭ୍ ରହିବ, ମ୍ୟାରେଜ୍ ଲାଇଫ୍ ମଧ୍ୟ ଅଧିକା ଷ୍ଟ୍ରଗଲ୍ ଭରା ରହିବ। କିନ୍ତୁ ମଙ୍ଗଳ ଯଦି ଏ ହାଉସ୍ମାନଙ୍କରେ ରହୁଛି କେବଳ ମଙ୍ଗଳ, ତାହେଲେ ଆପଣ ମାଙ୍ଗଲିକ ହେବେ, ଅଧିକା ଉର୍ଜା ରହିବ ଆପଣଙ୍କ ଭିତରେ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ଅଧିକା ସ୍ପଷ୍ଟବାଦୀ ରହିବେ ଆପଣ, ଆପଣଙ୍କ ଲାଇଫ୍ ପାର୍ଟନର୍ କିଛି ନା କିଛି ଉତାର ଚଢ଼ା ମଧ୍ୟ ଲାଇଫ୍ରେ ଆପଣ ଫେସ୍ କରିବେ। କିନ୍ତୁ ପ୍ରତ୍ୟେକ ଉତାର ଚଢ଼ା ସମାଧାନ ହୋଇପାରିବ, ବାଲାନ୍ସ ହୋଇପାରିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍। ସେଥିପାଇଁ ଦେଖନ୍ତୁ ଜାତକରେ କ'ଣ ଯୋଗ ଅଛି, ମଙ୍ଗଳ ଯଦି ଆପଣଙ୍କ ଜାତକରେ ଲଗ୍ନ, ସେକେଣ୍ଡ ହାଉସ୍, ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, ଏଇଟ୍ ହାଉସ୍, ଟୁଏଲ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ତାହେଲେ ଆପଣ ମାଙ୍ଗଲିକ ଅଛନ୍ତି। ଏବଂ ମଙ୍ଗଳ ଉପରେ ଯଦି ଅନ୍ୟ ଏକ ଶୁଭ ଗ୍ରହଙ୍କର ପ୍ରଭାବ ରହୁଛି, ତାହେଲେ ବହୁତ ଭଲ ରହିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍, ବହୁତ ଭଲ ଲାଇଫ୍ ପାର୍ଟନର୍ ଆପଣଙ୍କୁ ମିଳିପାରିବେ, ଏବଂ ମ୍ୟାରେଜ୍ ଲାଇଫ୍ରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବନିପାରିବ। ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି, ଆସନ୍ତାକାଲି ମଧ୍ୟ ଦେଖିବା, ବିଶେଷ ଭାବରେ ଦେଖିବା ମ୍ୟାରେଜ୍ ପାଇଁ ଅନ୍ୟ କ'ଣ ଯୋଗ ରହୁଛି ଦେଖିବା, ଆଲୋଚନା କରିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।